ନମସ୍କାର, ଜୟ ଜଗନ୍ନାଥ। ସ୍ମାଇଲ୍ ୱିଥ୍ ସିନୁ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ହାଇ କରିଦେଲ ଟିକେ, ହାଇ କରିଦେଲ। ହାଇ ସାଙ୍ଗମାନେ। ଆଜି ଗୋଟେ ଆମେ ଏମିତି ଜାଗାକୁ ଯାଉଛନ୍ତି, ଯାହାକୁ ଦେଖିବା ଆମ ଭାଗ୍ୟରେ ଥିଲେ ହିଁ ମିଳେ। ମୁଁ ଆଉ କାହା କଥା କହୁନି ମ, ମୁଁ କହୁଛି ଆମ କୋଟି କୋଟି ଓଡିଆଙ୍କର ପ୍ରାଣ ଜଗନ୍ନାଥଙ୍କ କଥା। ଆମେ ସକାଳୁ ସକାଳୁ ରେଡି ହେଇକି କଟକରୁ ବାହାରି ପଡିଲୁ ପୁରୀ ଯିବା ପାଇଁ। ଆଉ ବାଟରେ ଗଲାବେଳେ ଏଇ ସୁନ୍ଦର ଜାଗାଟାକୁ ଟିକେ ଦେଖିକି ଭିଡିଓଟା କରିଦେଲି। ଏଇଟା କୋଉ ଜାଗା, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ କରିକି କୁହନ୍ତୁ। ବାଟରେ ଗଲାବେଳେ ଗୋଟେ କଥା ଭାବୁଥାଏ, କେତେବେଳେ ମୁଁ ଜଗା ଦର୍ଶନ କରିବି, ମନ ଆଉ ଆତ୍ମା ଦୁଇଟା ଯାକ ଶାନ୍ତି ହେଇଯିବ। ଏଇଠୁ ପୁରୀ ଆଉ 42 କିଲୋମିଟର ରହିଲା। ପୁରୀ ଗଲା ବାଟରେ ଆମେ ବାଟରେ ରହିଲୁ ଆଉ ମା ବାଟ ମଙ୍ଗଳାଙ୍କର ଦର୍ଶନ ଟିକେ କରିଦେଲୁ। ଯୋଉମାନେ ପୁରୀ ବି ଯାଉଛନ୍ତି, ପ୍ରଥମେ ବାଟ ମଙ୍ଗଳାଙ୍କ ଦର୍ଶନ କରନ୍ତୁ, ତାପରେ ପୁରୀ। ବାଟ ମଙ୍ଗଳାଙ୍କ ଦର୍ଶନ ସାରିକି ପୁଣି ବାହାରି ଗଲୁ ପୁରୀ ପାଇଁ। ଦେଖିଲେ ରାସ୍ତା ଗୁଡାକ କେତେ ବଢିଆ ଲାଗୁନି ମ? ମୁଁ ତ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି। ଆଉ ଏଇଠି ଦେଖନ୍ତୁ, ମତେ ମନ୍ଦିର ଦିଶିଗଲା। ଜୟ ଜଗନ୍ନାଥ। ଏବେ ଆମେ ଆସିକି ପହଞ୍ଚିଗଲୁ ପାର୍କିଂ ରେ। ଆଉ ଏଇ ସବୁ ଯୋଉ ଗାଡି ଦେଖୁଛନ୍ତି, ସେଇଥିରେ ବସିକି ଆମେ ମନ୍ଦିର ପାଖକୁ ବାହାରି ଗଲୁ। ସତରେ ଏଇ ପାର୍କିଂ ଏରିଆଟା ବହୁତ ବଢିଆ ହେଇଛି। ଆଉ ଲାଟ୍ରିନ୍ ବାଥରୁମ ତ ଏକ ନମ୍ବର ପୁରା। ଏବେ ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ଆଉ ଫୋନ ରଖିଦେଇକି ଆମେ ଚାଲିଲୁ ଜଗା ଦର୍ଶନ କରିବା ପାଇଁ। ଏଇଠି ମୋର ଠାକୁରଙ୍କ ଦର୍ଶନ ବଢିଆ ସେ ହେଇଯାଇଛି। ଆଉ କାହିଁକି କେଜାଣି ଜଗାକୁ ଟିକେ ଦେଖିଦେଲେ ଆଖିରୁ ଧାର ଧାର ଲୁହ ଗଡି ପଡେ। ଆଉ ଏଇ ଠାକୁରଙ୍କ ସାମ୍ନାରେ ଛିଡା ହେଇ ଗୋଟେ କଥା ଭାବୁଥିଲି, ଆମ ଘର କଣ ପୁରୀରେ ହେଇନଥାନ୍ତା, ମୁଁ ସବୁଦିନ ଜଗା ଦର୍ଶନ କରିଥାନ୍ତି। ହେଲେ ସେ ଭାଗ୍ୟ ମୋର ଜମା ବି ନାହିଁ। ତାପରେ ଆମେ ମନ୍ଦିର ଚାରିପଟେ ବଢିଆ ସେ ଟିକେ ବୁଲି ଆସିଲୁ। ଏତେ ବଢିଆ ଲାଗୁଥାଏ, ଇଚ୍ଛା ହଉନଥାଏ ସେଠୁ ଆସିବା ପାଇଁ। ତାପରେ ଆମେ କିଛି ସମୟ ବୁଲାବୁଲି କରିଦେଇକି ତାପରେ ବାହାରିଲୁ ଆମେ ସମୁଦ୍ର କୂଳ। ଏବେ ଆମେ ସମୁଦ୍ର ପାଖରେ ପହଞ୍ଚିକି ଟିକେ ମଜାମସ୍ତି କରିଦେଲୁ ଆଉ ଫଟୋ ଫଟୋ କିଛି ଉଠେଇଦେଲୁ। ହେଲେ ମତେ ସତରେ ବହୁତ ଡର ଲାଗୁଥାଏ ଆଉ ମୁଁ ଜମା ବି ଭିତରକୁ ଯାଉନଥିଲି, ସେଇ ପାଖରେ ଛିଡା ହେଇଥିଲି। ଏବେ ସମୁଦ୍ରରୁ ଫେରିକି ପୁରା ହାଲିଆ ହେଇଗଲୁ ଆଉ ଘରକୁ ବାହାରି ପଡିଲୁ। ଏଇଠି ଦେଖନ୍ତୁ, ଆମ ପିହୁ ବି ପୁରା ହାଲିଆ ହେଇଯାଇଛି।